ନମସ୍କାର ଦର୍ଶକ ବନ୍ଧୁ, ସେକାଳ ପଖାଳର ଆଜିର ପ୍ରସଙ୍ଗ ହେଉଛି ପଙ୍ଗତ ସଙ୍ଗତ। ଆହରଣ ସମୀକରଣ ପ୍ରକ୍ରିୟା ମଧ୍ୟରେ ଆମେ ଭୁଲି ଯାଉଛେ ଯେ ଆମର ନିଜସ୍ୱ କ'ଣ ଥିଲା। ଏ ଯେଉଁ ନିଜସ୍ୱ ଜିନିଷଟି ଆମେ ଉଖାରିକରି ବାହାର କରିବା, ସେ କାର୍ଯ୍ୟକ୍ରମଟି ବୋଧ ହୁଏ ସକାଳ ପଖାଳ। ମୁଁ ଆଜି ଯେଉଁ ପ୍ରସଙ୍ଗ ରଖିଛି ସେ ପ୍ରସଙ୍ଗ ହେଉଛି ପଙ୍ଗତ ସଙ୍ଗତ। ବାରମ୍ବାର ଏ ପଙ୍ଗତ ଶବ୍ଦଟି ଆପଣଙ୍କୁ କାହିଁକି କହୁଛି, କାରଣ ପଙ୍ଗତ ଶବ୍ଦଟି କ୍ରମଶଃ ଲୁଚିଗଲାଣି। ଯଦି ପିଲାମାନଙ୍କୁ ପଚରାଯାଏ ଯେ ପଙ୍ଗତର ଅର୍ଥ କ'ଣ, ପିଲାମାନେ କିଛି ବୁଝିପାରିବେନି। ଯଦିଓ ଗୋଟିଏ କଥା ଆମେ ସ୍ୱୀକାର କରିବା ଯେ ପଙ୍କ୍ତି ଶବ୍ଦରୁ ପଙ୍ଗତ ଆସିଛି। ପଙ୍କ୍ତି ଶବ୍ଦର ଅର୍ଥ ହେଉଛି ଧାଡ଼ି, ଶୃଙ୍ଖଳିତ ଧାଡ଼ି। ଖାଲି ଧାଡ଼ି ହେଲେ ହେବ ନାହିଁ, ଶୃଙ୍ଖଳିତ ଧାଡ଼ି, ବଙ୍କା ଟଙ୍କା ଧାଡ଼ି ହେଲେ ହେବ ନାହିଁ। ଦେଖନ୍ତୁ ପିମ୍ପୁଡ଼ି, ଜନ୍ଦା, ଉଇ, ଏ ଯେଉଁ ଇତର ଜୀବମାନଙ୍କର ସେମାନଙ୍କର ଗୋଟେ ପଙ୍କ୍ତି ଅଛି, ତାଙ୍କର ଗୋଟେ ଶୃଙ୍ଖଳିତ ଧାଡ଼ି ଅଛି, ସେମାନେ ଗୋଟିଏ ଧାରାରେ ସେମାନେ ଯାଆନ୍ତି। କିନ୍ତୁ ଆମ ମଣିଷମାନଙ୍କର ସେଇଟା କ୍ରମଶଃ ବିଶୃଙ୍ଖଳିତ ଅବସ୍ଥାକୁ ଆସିଗଲାଣି। ଆମେ ସେତେବେଳେ ଯେତେବେଳେ ଗାଁରେ ଥିଲୁ, ଆମ ଶୈଶବ ଅବସ୍ଥାରେ ଗାଁରେ ଭୋଜିଭାତ ହୁଏ, ଯେମିତି ପର୍ବପର୍ବାଣୀରେ ଭୋଜିଭାତ ସବୁ କରାଯାଉଛି ସହରମାନଙ୍କରେ, ସେମିତି ଭୋଜିଭାତ ହୁଏ। ଏଠି ଆମେ କ'ଣ କରୁଛେ, ଏଠି ଗୋଟେ ହୋଟେଲ ଆମେ ବୁକ୍ କରିଦେଉଛେ, ବା ଏଠି ଆମର ଗୋଟେ ମଣ୍ଡପ ନେଇଯାଉଛେ, ଯାହା ଯେମିତି କରିକିରି ପଇସା ଧରେଇ ଦେଉଛେ, ବା ସବୁ କାମ ସରିଗଲା। ସବୁ କାମଗୁଡ଼ିକ ଔପଚାରିକ, ତା ଭିତରେ ସମ୍ପର୍କ, ଯେଉଁ ଦିଆନିଆ ସମ୍ପର୍କ, ଦବା ନେବାର ସମ୍ପର୍କ, ଭାବ ଦିଆନିଆ, ଖାଲି ଦିଆନିଆ ପଇସା ଦିଆନିଆ ନୁହେଁ, ପଇସା ଦିଆନିଆଟା ମୁଖ୍ୟ ହୋଇଗଲା ଏବଂ ଭାବ ଦିଆନିଆଟା ବର୍ତ୍ତମାନ ଗୌଣ ହୋଇଯାଇଛି, ଯେଉଁଟାକି ଆଗରୁ ଥିଲା, ଗାଁ ଗହଳିରେ ଥିଲା। ତ ଆମେ ଗାଁରେ ଥିଲାବେଳେ ଯାହାର ଗୋଟେ ନିମତା ହେବ, ନିମିତ୍ତୀୟ ନିମତା, କେଉଁମାନେ ଯେଉଁଟାକୁ ଆପଣମାନେ ଭୋଜିଭାତ କହନ୍ତି, ସେଥିରେ କ'ଣ ହୁଏ, ସମୂହ ଯୋଗଦାନ କରୁ। ଯଦି ଜଣେ କେହି ଭୋଜିକୁ ଯାଏ ନାହିଁ, ତାହେଲେ ତାକୁ ଗୋଟେ ପ୍ରକାର ନିଆଁପାଣି ବାସନ୍ଦ କରାଯାଏ, ତା ଆଗରୁ କେହି ଯାଆନ୍ତି ନାହିଁ, ତା'ର ମଡ଼ା ମୃତ୍ତିକା ତା'ର କେହି ସାହାଯ୍ୟ କରନ୍ତି ନାହିଁ, ତା ବିବାହ ଭୋଜିରେ କେହି ପୁରନ୍ତି ନାହିଁ, ତେଣୁ ସିଏ ଗୋଟେ ପ୍ରକାର ଏକଘରିକିଆ ହେଇକି ରହେ। ସମସ୍ତେ ଶୃଙ୍ଖଳିତ ଭାବରେ ଯିବା, ଏକାଠି ବସିବା, ଏକାଠି ଭାବର ଆଦାନ ପ୍ରଦାନ କରିବା, ଏକାଠି ଖାଇବା, ଏକାଠି ଉଠିବା, ଏଇ ଜିନିଷଟା ହେଉଛି ପଙ୍ଗତ। ସଙ୍ଗତ ମାନେ ହେଉଛି ସାଙ୍ଗ ହୋଇ, କିନ୍ତୁ ପଙ୍ଗତ କହିଲେ ଆମେ ବିଶେଷ ଭାବରେ ବୁଝୁ ଖାଇବା ପିଇବା ଜାଗାରେ। ଗାଁରେ ଏଇ ଯେଉଁ ପରମ୍ପରାଟି ଥିଲା, ଯେଉଁ ବର୍ଣ୍ଣାଶ୍ରମ ପରମ୍ପରାଟି ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେମାନଙ୍କର ଧାରା ଅନୁସାରେ ସେମାନେ ବସିବେ, କେହି ଆଗ ପଛ ହୋଇ ବସିବେ ନାହିଁ। ଯାହା ନିୟମ ବନ୍ଧା ହୋଇଯାଇଛି, ଯେଉଁ ଗୋଟେ ରୁଟିନ୍ ବା ଗୋଟେ ସାରଣୀ ତିଆରି ହୋଇଛି, ସେହି ସାରଣୀକୁ ସେମାନେ ଅନୁଗମନ କରିବେ, ଠିକ୍ ସେହି କଥା ହେଉଥିଲା। ଭୋଜିଭାତ ନିମିତ୍ତ ପୂର୍ବରୁ ସାହିରୁ ଲୋକମାନେ ଆସୁଥିଲେ, ଗୋଟେ ଜାଗାରେ ବସୁଥିଲେ, ଗୋଟେ ବଡ଼ ଦୁଆର ଥିବ, ଅଗଣା ଦୁଆର, ସପ ପଡ଼ୁଥିଲା, ସପ ଉପରେ ବସି ଗୋଟେ ହେମଦସ୍ତା ଥୁଆ ହୋଇଥିବ, ହେମଦସ୍ତା ଗୋଟେ ଲୁହାର ଗୋଟେ ହେମଦସ୍ତା, ତା ଭିତରେ ଗୋଟେ ପୁଆ ପସ୍ତ, ହେମଦସ୍ତା ପୁଆ ଗୋଟେ ପସ୍ତିବ, ଶିଳ ପୁଆ ଭଳିଆ ପୁଆ, ଲଙ୍କା ଗୁଡ଼ିକ ଭଜା ଯାଇଥିବ, ଜିରା ଭଜା ଯାଇଥିବ, ତାକୁ ସେମାନେ କୁଟୁଥିବେ, ନାକରେ ଦେଇଥିବେ ଗାମୁଛା ରୁମାଲ ଯାହା ଯେମିତି ଥିବ, ବା ଲୁଗାପଟା ଯାହା ଦେଇଥିବେ, ଏବଂ ସେ ଯେଉଁ ଶବ୍ଦଟି ହେଉଥିବ, ଠଙ୍ଗ ଠଙ୍ଗ ଶବ୍ଦ ହେଉଥିବ, ସେ ଲୁହାରେ ଲୁହା ବାଡ଼େଇ ହେଇକିରି ସେଟା ଗାଁ କମ୍ପୁଥିବ, ଯେଉଁ ଲୋକ ଚାଲି ବୁଲି ପାରୁନାହାନ୍ତି ସେ ବସି ପାନ ମାଗୁଥିବେ, ବସି ଏଇ ଲୋକମାନେ ଯିଏ ପରିଶ୍ରମ କରୁଛନ୍ତି ତାଙ୍କୁ ପାନ ଯୋଗାଇବେ। ଆଉ ବୟସ୍କ ଲୋକ, ପୋଖତ ଲୋକ, ଯେଉଁମାନେ କି ବିଶେଷ ଚଳପ୍ରଚଳ କରିପାରୁନାହାନ୍ତି, ମୁରବିଶୁଣୀୟ ଲୋକ, ତାଙ୍କୁ ଗୋଟେ ଚୌକି ଦିଆହେଇଥିବ, ସେ ଚୌକି ଉପରେ ବସିଥିଲେ, ସେଠି ସେ ମେରୁମର୍ଦ୍ଦନ ହେଇ ବସି କ'ଣ କରୁଥିବେ, ଆରେ ମା' ଏଇଟା କର, ଏଇଟା ସେମିତି କଲେ ଭଲ ହେଇଥାନ୍ତା, ସେ ନିର୍ଦ୍ଦେଶର କିଛି ଥାଉ କି ନଥାଉ, କିନ୍ତୁ ଗୋଟେ ମାନି ପ୍ରବୃତ୍ତି ବା ମୁରବୀ ପ୍ରବୃତ୍ତିକୁ ଯେଉଁ ସେମାନେ ସମ୍ମାନ ଦେଉଥିଲେ, ଯାହାଦ୍ୱାରା କି କାମ ଗୁଡ଼ାକ ଶୃଙ୍ଖଳିତ ଭାବେ ହେଇଯାଉଥିଲା। ନିମିତ୍ତୀୟ ପୂର୍ବରୁ ଝିଅ ଆସୁଥିଲେ, ମାସକୁ ଆଗରୁ ଆସି ପହଞ୍ଚୁଥିଲେ ଝିଅମାନେ ବାପ ଘରକୁ ବୁଲିବାକୁ ଯିବେ କହିକିରି, ନିମିତ୍ତୀୟ ଆରମ୍ଭ ହେଲା, ନିମିତ୍ତୀୟ ଦିନ ସକାଳୁ ଭୋଜିଭାତ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସକାଳୁ ଗୋଟେ ଲୋକ ବୁଲି ବୁଲି ଯାଇ ସମସ୍ତଙ୍କ ଦୁଆର ମୁହଁରେ ଯାଇ କହିଦେଇ ଆସିବ, ଆଜ୍ଞା ସେ ପଟ୍ଟନାୟକ ବାବୁଙ୍କର ଭୋଜି ଅଛି, ଆପଣ ଆଜି 7ଟା ବେଳକୁ ଆସି ପହଞ୍ଚିବେ। ତ ଏମିତି କହିବେ ନାହିଁ, ମୁଁ ଯେମିତି କହୁଛି ସେ କହିବେ, ଅୟୋ ହରିୟାନା ଆଜି ଆସିବ, ଆଜି ଖିଆପିଆ ଅଛି, ଆସିବ, ଏମିତି ଡକା ହକା, ଯେଉଁଥିରେ କି ଆତ୍ମୀୟତା ଅଛି, କେତେବେଳକୁ ନା ସନ୍ଧ୍ୟା 7ଟା ବେଳକୁ, ରାତି 8ଟାକୁ ଆସି ପହଞ୍ଚିବ। ତେଣୁ ଆଗ ବ୍ରାହ୍ମଣମାନଙ୍କୁ ସେ କହିଦେଇଥିବେ, ତା'ପରେ ଅନ୍ୟ ଜାତିମାନଙ୍କୁ ତା'ପରେ ପରେ ପର୍ଯ୍ୟାୟରେ ସବୁ କହିଦେଇଥିବେ। ତେଣୁ କ'ଣ ହେବ ନା, କାହାର କାହା ସହିତ ଟସଲ ବା ସଂଘର୍ଷ ହେବ ନାହିଁ, ଏଇଟା ଗୋଟେ ବଡ଼ କଥା ଥିଲା। ଯାହା ବି ହେଉ, ସେ ପ୍ରଥମ ଥର କହିଦେଇଗଲା, ଗୋଟେ ଜଣେଇ ଦେଇଗଲା, ଏବଂ ଯେତେବେଳେ ଭୋଜି ସରିବା ସରିବା ହେଉଥିବ, ସେତେବେଳେ ସେ ଆଉ ଥରେ ଆସିବ, କହିବ ଆଜ୍ଞା ଆଜ୍ଞା ମାନେ ପ୍ରସ୍ତୁତ ହୋଇଗଲାଣି, ଆପଣମାନେ ବାହାରି ଆସନ୍ତୁ। ଏବଂ ଶେଷ ଥର ପାଇଁ ଯାଇ ସେ ପୁଣି ଆଉ ଥରେ ବି କହେ ଯେ ସରିଗଲା, ଶୀଘ୍ର ଶୀଘ୍ର ଆସ। ତେଣୁ ସମସ୍ତେ ଆସିବେ, ଏବଂ ଜଣେ ଗଧେ ଆସିଲେ ତ ହେବ ନାହିଁ, ଯେଉଁମାନେ ସବୁ ଆସିଥିବେ ଗୋଟିଏ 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 ରୁଣ୍ଡ ହେବେ, ପୁଣି ଗୋଟେ ସପଟେ ପଡ଼ିବ, ସପ ଉପରେ ସମସ୍ତେ ବସିବେ, ଢେଙ୍କାନାଳରୁ ଡିଙ୍କିଶାଳ ଯାଏ ବିଭିନ୍ନ ପ୍ରକାର ଆଲୋଚନା ହେବ, ଯେମିତି ଗାଁରେ ଗୋଟେ ପୋଖରୀ କୂଳ ଥାଏ, ସକାଳୁ ଉଠିକି ଦାନ୍ତ ଘଷିଲା ବେଳେ ବା ଗୋରୁମାନଙ୍କୁ ନେଇକରି ଗୌଡ଼ମାନେ ପଶିଲା ବେଳେ ବା ଏଇଠି ଭଣ୍ଡାରୀ କ୍ଷୀର କଲାବେଳେ ସବୁ କଥାଗୁଡ଼ାକ ସେଇଠି ଆଲୋଚନା ହୁଏ।
ଗାଁର ସବୁ ଖବର ଦିଆନିଆ ହୁଏ। ଠିକ୍ ସେମିତି ଭୋଜିଭାତ ଦିନ ଏଇଠି ବସି ଏମାନେ ଜଗତର ଖବର ଦିଆନିଆ ହୁଅନ୍ତି। ତା ଭିତରୁ ଗୋଟେ ଭଲ କଥା ମିଳେ, ମାନେ ତର୍କ ଭିତରୁ ମନୋରଞ୍ଜନ ହୁଏ ଏବଂ ତା ସହିତ ଶିକ୍ଷଣୀୟ ଜିନିଷ ମଧ୍ୟ ମିଳିଥାଏ ଛୋଟ ପିଲାମାନଙ୍କୁ, ଯେଉଁମାନେ ସେମାନଙ୍କ ପଛେ ପଛେ ଆସିଥାନ୍ତି, ବଡ଼ମାନଙ୍କ ପଛେ ପଛେ। ଗୋଟେ ପରିବାର ତ ଜଣେ ଆସିବ ନାହିଁ, ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥାଏ, ବାପା ମା' ଛୁଆ ଦାଦା ଖୁଡ଼ି ସମସ୍ତେ ଆସିବେ। ସ୍ତ୍ରୀ ଲୋକଙ୍କର ପଙ୍ଗତ ଅଲଗା, ପୁରୁଷ ଲୋକଙ୍କର ପଙ୍ଗତ ଅଲଗା, ସେମାନେ ଆସିବେ ଅଲଗା ଅଲଗା। ସ୍ତ୍ରୀ ଲୋକମାନେ ଘର ଭିତରେ ବସିବେ, ପୁରୁଷ ଲୋକମାନେ ବାହାରେ ବସିବେ। ତେଣୁ ବସିବା ଭିତରେ କ'ଣ ହେବ ନା, ତା ଭିତରେ ତାଙ୍କ ପ୍ରସ୍ତୁତି ସରିଯାଇଥିବ, ଯଦି ବା ଡେରି ହେଉଥିବ, ମନେକର ଗୋଟେ ଶେଷ ଖାଦ୍ୟଟା ତାଙ୍କର ତିଆରି ହୋଇପାରିନାହିଁ, ତ କ'ଣ କରାଯିବ ନା, ଆଗ ଖଳାକୁ ଓଳେଇ ପକାଇବେ, ଯେଉଁ ବିସ୍ତୃତ ଜାଗା ଥିବ ତାକୁ ଖଳା କୁହାଯାଏ, ଯେଉଁ ଧାନ ଇତ୍ୟାଦି ଅମଳ ହୁଏ, ସେ ଜାଗାମାନଙ୍କରେ ଖାଇବା ପାଇଁ ପ୍ରଶସ୍ତ ହୋଇଥାଏ, ସେଠି ବସନ୍ତି ଆସିକରି, ତାକୁ ଆଗ ଓଳେଇ ପକାଇବ ଜଣେ ଲୋକ ଆସିକରି। ତା'ପରେ ଜଣେ ଲୋକ ବାଲ୍ଟିରେ ପାଣି ଛାଟି ପକାଇବ, ତା'ପରେ କ'ଣ ହେବ ନା, ଛାପା ପଡ଼ିଯିବ, ବା ସେଠି ଛାପା ଯଦି ନଥିଲା କିଛି ଲୋକମାନେ କ'ଣ କରିବେ ନା, ଗୋଡ଼ ଟେକି ମଧ୍ୟ ବସିଯାଆନ୍ତି, ସ୍ୱାଗତ କରିଦିଅନ୍ତି, କାରଣ ଗରିବ ଲୋକଗୁଡ଼ାକ ଆଗେ ବହୁତ ଥିଲେ, ତାଙ୍କ ପାଖରେ ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, ତେଣୁ ଟେକି ଟାକି ମଧ୍ୟ ଲୋକମାନେ ବସିଯାଆନ୍ତି। ଏବଂ ଯାହା ବି ହଉ, ଛାପା ପଡ଼ୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେସ୍କ ବେଞ୍ଚ ସଂସ୍କରଣ ଇତ୍ୟାଦି ହେଲା, ଛାପା ପଡ଼ୁଥିଲା ବା ଗୋଟେ ପାଲ ପଡ଼ୁଥିଲା, ତାକୁ ଭାଙ୍ଗିକରି ସେମାନେ ପକାଇ ଦେଉଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କାମ ସବୁ ହେଇଛି। ଏମାନେ ବସିବେ, ତା'ପରେ କଦଳୀ ପତ୍ର ଲାଗିଲା, କଦଳୀ ପତ୍ର ସୁନାଥାଳି, ସେ ପତ୍ରଟି ସମସ୍ତଙ୍କ ପାଖରେ ଲାଗିବ। କଦଳୀ ପତ୍ର ପୁଣି କେଉଁ ପଟେ ରହିବ, ମୁଣ୍ଡ କେଉଁ ପଟେ ତା'ର ଅନ୍ୟ ଭାଗଟି ରହିବ, ତା'ର ଗୋଟେ ନିୟମ ଅଛି। ସେ ଯେଉଁ ପଙ୍ଗତ ବସିବ, ଯେଉଁ ଏକାଠି ଗୋଲ ହେଇକି ସମସ୍ତଙ୍କୁ ଡକା ହେଲା, ଆସି ବସିଲେ, ବସିଲା ପରେ ତାଙ୍କ ଭିତରୁ ଯିଏ ମୁରବୀଟିଏ ଥିବ, ସେ ବୁଢ଼ା ଲୋକଟିଏ ହେଇଥିବ, ନିଶ୍ଚିତ ଭାବରେ ସଭା ମଧ୍ୟରେ ବୟୋଜ୍ୟେଷ୍ଠ ଲୋକଟିଏ ହେଇଥିବ, ସେଠି ସବୁ ଲାଗି ସାରିଥିବ, ଭାତ ଡାଲି ବା ତା ଆନୁଷଙ୍ଗିକ ଯାହା ଖଟା ମହୁର ଫୌର ଯାହା ଯେମିତି ଲାଗିଲା, ରାଇ ଫାଇ ଯାହା ଯେମିତି ଲାଗିଲା, ଏସବୁ କଲା ବାଦେ, ସେସବୁ ସବୁ ପ୍ରସ୍ତୁତି ସବୁ ବଢ଼ା ସରିଲା ବାଦେ, ସେ ଯେଉଁ ବୟୋଜ୍ୟେଷ୍ଠ ଲୋକଟି ଥିବ ତା ନିର୍ଦ୍ଦେଶ ଅନୁସାରେ କାମ ଚାଲିବ। ସେ କହିବ, ପିଲାମାନେ ବସ, ପିଲାମାନେ ହାତ ଚଲାଅ, ଯଦି ବସ ବା ହାତ ଚଲାଅ କହିଦେଲେ ଆରମ୍ଭ ହୋଇଗଲା ମାରାଥନ, ସବୁ ଖିଆ ଚଲାଇଲେ। ତେଣୁ ଯେଉଁ ଖାଇବା ଚାଲିବ ତା ଭିତରେ ଆପଣ ଦେଖିବେ, ସିଏ ଗୋଟେ ରିଦିମିକାଲ ଚାଲିଥିବ, ସମସ୍ତେ ସିଷ୍ଟମାଟିକ୍ ଖାଉଥିବେ, ହାତ ଠିକ୍ ରୂପେ ଯାଉଥିବ, ଠିକ୍ ରୂପେ ଆସୁଥିବ, କାହିଁକି ନା ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ସାରିବାକୁ ପଡ଼ିବ। କାରଣ ଯଦି ଏ ବୁଢ଼ା ଲୋକ, ଏ ବୟୋଜ୍ୟେଷ୍ଠ ଲୋକଟି ହଠାତ୍ ଉଠିଯାଏ, ସିଏ ଏକା ନୁହେଁ, ଯଦି ଯେକୌଣସି ଲୋକ ସେ ସଭାରୁ ଉଠିଯାଏ, ତାହେଲେ ଏଇଠି ଯେଉଁ ରସଭଙ୍ଗ ହେବ, ଏଠି ଖାଦ୍ୟ ପ୍ରକ୍ରିୟା ଯିଏ ଖାଉଥିବ ଅଧାକିଆ ହେଇ ପେଟ ଅପୋଷା ହେଇ ସେ ଉଠିଯାଇପାରେ, ତେଣୁ ଏ ଆଶଙ୍କା ମଧ୍ୟ ଅଛି। ସେଇଟା ଗୋଟେ ବଡ଼ ତାଲିମ, ସମସ୍ତେ ତାଲିମ ନେଉଥାନ୍ତି, ବହୁ ଜାଗାରେ ଆମେ ମଧ୍ୟ ହଇରାଣ ହେଇଛୁ, ଧୀରେ ଧୀରେ ବସି ଖାଇବା ଭିତରେ ଆମର ଖାଦ୍ୟ ସରିନଥାଏ, ଆମ ଉପାସ ଆସୁଛୁ ମଧ୍ୟ, ଏବଂ କିଛି ଲୋକ ଶୀଘ୍ର ଶୀଘ୍ର ଖାଇଦେଇକରି ମଧ୍ୟ ଲୋକ ବସାନ୍ତି, କେତେ ଶୀଘ୍ର ଟାଉଟ ହେଇକରି ଖାଇଦେଉଛି, ତେଣୁ ନିୟମ ଅନୁସାରେ ସବୁ ଚାଲିଥାନ୍ତି। ଖାଦ୍ୟ ପରସା ହେଲା, ସମସ୍ତେ ଖାଇଲେ, ବଳେଇ ବଳେଇ ଲୋକ ଦେଉଥିବେ ଆଣିକରି ଖାଦ୍ୟ, ଆଜ୍ଞା ଦେବି ଟିକିଏ ଡାଲି ଦେବି କି, ନାହିଁ ଆଉ ଟିକିଏ କ୍ଷୀରି ଦେଉଛି, ନିଅନ୍ତୁ ଆଉ ଗୋଟେ ମିଠା ନିଅନ୍ତୁ, କିଏ କହୁଥ ମୋର ଇଚ୍ଛା ନାହିଁ ମୋତେ ଦିଅନ୍ତୁନି, ନାହିଁ ହେଲାଣି ବାପା ହେଲାଣି ବହୁତ ହେଲାଣି, ଆଉ ନଉନ ନିଅ, ଏମିତି କ'ଣ ଆମ ଉପରେ ଆଗ କରୁଛ, ଅଭିମାନ କରୁଛ, ଏମିତି କହି ତାଙ୍କ ପାଖରେ ଗୋଟେ ଥୋଇଦେବେ ଆଣିକି। ଏ ଯେଉଁ ଆତ୍ମୀୟତା ଥିଲା, ଏ ଯେଉଁ ଭାଇଚାରାପଣ ଥିଲା, ବା ଏ ଯେଉଁ ନିଜର ପଣିଆଟା ଥିଲା, ସେଇଟା ଆଉ ନାହିଁ। ଏବେ ବଫେ ସିଷ୍ଟମ ହେଲାଣି, ସମସ୍ତେ ଥାଳି ଧରିକି ଚାଲୁଛନ୍ତି, ଗୋଟେ ଧାଡ଼ିରେ ଭଗବତ ଭିକ୍ଷାଙ୍ଗ ଦେଇ, ଭଗବାନ ଭିକ୍ଷାଙ୍ଗ ଦେଇ କହି ଚାଲିଛନ୍ତି, ଏବଂ ତା ଭିତରେ ଗୋଟେ ଛୋଟିଆ ଜାଗାଟେ ହେଇଥିବ, ତା ଭିତରେ ଧକମ ଧକା ସେମିତି ହେଇକରି ଦୁନିଆ କଥା ହେଇଯାଏ, ଆଉ ଶାନ୍ତି ମିଳେ ନାହିଁ। ବୁଢ଼ା ବୁଢ଼ିଆ ଲୋକ ଭାରି ଅଶାନ୍ତି ହେଇକରି ଆସନ୍ତି, ଠିଆ ଠିଆ ବି ଖାଇବା ଭାରି କଷ୍ଟ, ଯାହା ଏଠି ମାନେ ଖାଇସାରିଲେ, ଖାଇସାରିଲା ପରେ ଉଠିବେ, ଉଠିଲା ବେଳକୁ ପାନ ଖଣ୍ଡିଆ ଧରିକି ଜଣେ ଲୋକ ବସିଥିବ, ସେ କହିବ ପାନ ଖଣ୍ଡେ ନେବେ କି ବିଡ଼ି ଖଣ୍ଡେ ନେବେ କି, ଧରିଲେ ଏବଂ ତାଙ୍କ ଗୋଡ଼ ହାତ ଧୋଇବା ପାଇଁ ଜଣେ ଲୋକ ପାଣି ଧରିକି ଠିଆ ହେଇଥିବ, ଗୋଟେ ନନ୍ଦିଆ ଥିବ, ନନ୍ଦିଆରେ ପାଣି ଥିବ, ପାଣି ମଗ ଧରିକି ଜଣେ ଲୋକ ଠିଆ ହେଇଥିବ, ତାଙ୍କ ଗୋଡ଼କୁ ଧୋଇଦେବ, ଆସିଲା ବେଳକୁ ଧୋଇଥିବ, ଗଲାବେଳକୁ ହାତ ଧୋଇବାକୁ ପାଣି ବଢ଼େଇଦେବ, ଏବଂ ଗଲାବେଳେ ତୃପ୍ତିରେ ହେଉଡ଼ିଟିଏ ମାରିକିରି ସେମାନେ ଯିବେ, ଯେ ହେଉଡ଼ି କହିଲେ ଆମର କେମିତି ଲାଗୁଛି, ଆଜ୍ଞା କ'ଣ ହେଲା ଭଲ ହେଇଛି ତ, ସମସ୍ତେ ଖୁସିରେ ଯିବେ, ଏବଂ ବ୍ରାହ୍ମଣ ଲୋକ ଯିଏ ଥିବ ଶ୍ରେଷ୍ଠ ଭଲ ବ୍ରାହ୍ମଣଟିଏ, ତାକୁ ଗୋଟେ ଶାସନ ମର୍ଯ୍ୟାଦା ଦିଆଯାଏ, ଅର୍ଥାତ୍ ସେ ପଇସାକୁ ସେ ନେବ, ତାଙ୍କର ଯେଉଁ ଦେଉଳ ଅଛି ସେ ଦେଉଳରେ କ'ଣ କରିବ ନା, ନେଇକି ଭୋଗ ଲଗାଇବ। ତେଣୁ ଏଠି କ'ଣ ହେବ ନା, ଦାତା ପଣିଆର ବାହାଦୁରି ହେବ, ଏବଂ ତା ସହିତ ଯେଉଁମାନେ ସବୁ ଭୋଜି ଖାଇଛନ୍ତି ସେମାନଙ୍କର ମଧ୍ୟ କଲ୍ୟାଣ ହେବ। ଅନ୍ୟତ୍ର ଲୋକମାନେ ତାଙ୍କର ମୃତ କ୍ରିୟା ବେଳକୁ ଲମ୍ବ ହୋଇ ପଡ଼ିଯାଆନ୍ତି, ଏବଂ କିଛି ଲୋକ ମଧ୍ୟ ସେ ଯେଉଁ ଗୁଡ଼ାକ ଉଚ୍ଚିଷ୍ଟ ସବୁ ପଡ଼ିଥାଏ, ତାକୁ ମଧ୍ୟ ଉଠାଇକରି ପାଟିରେ ଖାଆନ୍ତି, କାରଣ ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ଗୋଟେ କୈବଲ୍ୟ ପ୍ରାପ୍ତି ହେବ। ତେଣୁ ଏଇ ଯେଉଁ ଆମେ ଯେଉଁ କହୁଛେ କୁସଂସ୍କାର, ଅପସଂସ୍କୃତି ଇତ୍ୟାଦି ଇତ୍ୟାଦି, ସେଗୁଡ଼ା ସବୁ କୁଆଡ଼କୁ ପଳେଇଥିଲା, ବଡ଼ଦାଣ୍ଡ ଭଳି ଲାଗୁଥିଲା ସମସ୍ତଙ୍କର ଦାଣ୍ଡ। ତେଣୁ ଏଇ ପଙ୍ଗତ ସଙ୍ଗତ ଯେଉଁ କଥାଟି ଆମେ ଆଲୋଚନା କଲେ, ଏତିକି ଆମେ ଜାଣିଲେ ଯେ ଆମ ଭିତରେ ଗୋଟେ ଶୃଙ୍ଖଳା ଥିଲା, ଆମ ଭିତରେ ଗୋଟେ ମାନି ପ୍ରବୃତ୍ତି ଥିଲା, ଯାହାକି ବର୍ତ୍ତମାନ କ୍ରମଶଃ ଦୂରେଇ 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 ଆମେ ଯାଉଛେ, ଏବଂ ଗୋଟେ ଅନ୍ଧ ଦିଗନ୍ତର ଦିଶାରି ହେବାକୁ ଯାଉଛେ। ମନେ ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଏ ପରମ୍ପରା ପୁଣି ଫେରିଆସୁ।